ପାୟାଣି ଛେଳି ଭଳିଆ ଏମିତି ହେଉଛ କିଲ ଏ ସଖା ଆଇପାନି ପତ୍ର ମୋତେ ଖାଇଯାଇଛନ୍ତି ନା ଫୁଲ ତ ଫୁଲ ଆଲ ମନ୍ଦାର ଫୁଲ ଏ ଗୌଡୁଣି ଶାଳୀ ହେଉଛ ଗେଲ କିଲ ତୁମେ କୁଣ୍ଡିଆକୁ ମୁସ୍କେଲି ଡାଲ କିଲ ତୁମ କଥା ତକ କହିଲ ଏ ମୋ କଥା ତକ କହିଲା ବେଳକୁ ମୁହଁ ଏ ସଖା ନା କୁହନ୍ତି ଯେଡ଼େ ନୁହନ୍ତି ତେଡ଼େ ଚଟୁ ପରି ଆଙ୍କ ମୁଖ ନା ଚଟୁ କି ଜାଣିବ ତରକାରୀ ସ୍ୱାଦ ଘାଣ୍ଟି ଘାଣ୍ଟି ସଖା ଚଟୁ ହଜାରେ ଘାଣ୍ଟିଲେ ତାର ସ୍ୱାଦ କହିପାରିବ ଡଙ୍କି କହିବ ସ୍ୱାଦ ହେଲେ ଚଟୁ କହିବନି ନା ଏ ସଖା ସଖା ଦେଖୁଛ ରାଧା ସୁନ୍ଦରୀ ଭାରି ଗୁମାନ କରିକି ବସିଛନ୍ତି ତାଙ୍କର ବସ୍ତ୍ର ଦେଇନେ ବୋଲି ତାହେଲେ ଆମର ଭାଇ କହିଲେ ସିଏ ଜଣେ ପଦଟିଏ ଗାଇଲେ ଆମେ ପଦଟିଏ ଗାଇ ତାଙ୍କର ବସ୍ତ୍ର ଦେଇଦେବା ଠିକ ଚାଲୁ ଆଲୋ ରାଇ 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 କଳା ବଇଁଶି କରିଛି ବାଇ ତାହେଲେ ରାଧା ସୁନ୍ଦରୀ ଭାରି କାକୁତି ମିନତି ହୋଇ ଆମ୍ଭକୁ ବସ୍ତ୍ର ମାଗିଲେଣି ଏ ଏବେ ତାଙ୍କର ବସ୍ତ୍ର ଦେଇଦେବା ବୋଲି ଭାବୁଛେ ସଖା ତାହେଲେ ରାଧା ସୁନ୍ଦରୀ ଉଲଗ୍ନ ହୋଇ ସଖୀଙ୍କ ସହିତରେ ଏବେ ଯମୁନା କୂଳରେ ବସିଛନ୍ତି ଏବେ ତାଙ୍କର ବସ୍ତ୍ର ଦେଲେ ସିଏ ଘରକୁ ଯିବେ ନହେଲେ ଶାଶୁ ନଣନ୍ଦକୁ ଭାରି ଶାଶୁ ନଣନ୍ଦକୁ ଭାରି ଗଞ୍ଜଣା ଖାଇବେ ଲୋ ସଖୀ ଏ ତମ ସାଥିରେ କୁଆଡ଼େ ଯିବେ ଏ ତମ ଘରକୁ ଓହୋ ଆସ ଆସ ଗୋପ ଯୁବତୀ ତୁମ ବାସନ ଗନିଅ ନ କରିବି ଆସ ଆସ ଗୋପ ଯୁବତୀ।
राधा सुंदर के देखी पारुछ भारी मान कर के गुमान रे अछंती ओहो पान खाई छंती हे आ चखेंडे डंगा मठु हे सखा नान कर रे रामा मानो नान कर रे रामा मानो कहो छे विनय ସମୟ ତ ସ୍ୱଳ୍ପ ଏଡ଼େ ଭଣତି କରିଦେବା ନା କାନ୍ତ କାନ୍ଦ ବାଣୀ ଶୁଣି ହର ସେର ମଣି ମଣି ଦେଶର ନ ବୋଲା ନ ଦେଖବାର ହରି ବୋଲା ହରିଆ ନ ଦେଖବାର।